ବାସନ୍ତୀ ଶତପଥୀ ଯାଜପୁର ମାଟିଆ ଶାସନ ବାରବାଟୀ। ମାଙ୍କ କତିକି କେତେ ବର୍ଷ ଆସୁଛନ୍ତି? ମାଙ୍କ ବିଷୟରେ କ'ଣ କହିବେ? ଆଜି ମାଙ୍କର ଆଗମନ ଉତ୍ସବ ମାଙ୍କ ପାଖକୁ ଯେତେବେଳେ କିଛି ନଥିଲା ଏଠି ମୁଁ ଆସିଥିଲି 97 ମସିହାରେ। ମାଙ୍କ ପାଖକୁ 1997 ମସିହାରେ ଆସିଥିଲି। ଏସବୁ କିଛି ଡେଭଲପ୍ କରିନଥିଲା। ତାଙ୍କର ଗୋଟେ ଚଉରା ଦେଖି ପଚାରିଥିଲି ଏ ଚଉରାଟି କାହିଁକି ଅଛି ନା ମା ଏଠି ପାଣି ଦେଇଥିଲେ, ଜଳ ଦେଇଥିଲେ ଏ ଚଉରାରେ। ପୂର୍ବ ଦିଗକୁ ସେ ଚଉରାଟି ଥିଲା। ତାପରେ ପୋଖରୀରେ ସେ ପୋଖରୀରେ ଗାଧୋଉଥିଲେ। ମା ସବୁ ପାରମ୍ପରିକ ଜିନିଷ ଉପରେ ଚାଲନ୍ତି। ଆଜିକାଲିକା ଢଙ୍ଗ ରଙ୍ଗରେ ସେ ନଥିଲେ। ସବୁ ଜିନିଷ ତାଙ୍କ କାଠ ଚୁଲି ରନ୍ଧାଠୁ ଆରମ୍ଭ କରିକି ମାଟି ହାଣ୍ଡିଠୁ ଆରମ୍ଭ କରିକି ସବୁ ଜିନିଷରେ ସେଟା ସେ ଦେଖେଇ ଦେଇ ଯାଇଛନ୍ତି ଯେ ଏଇ ଜିନିଷ ହିଁ ଦେହ ପାଇଁ ସ୍ୱାସ୍ଥ୍ୟକର। ଆଉ ଖିଚୁଡ଼ି ସେ ଯେଉଁ ଭଳିଆ ଭଳିଆ ଖିଚୁଡ଼ିରେ ତାଙ୍କର ଯେଉଁ ପ୍ରସାଦ ହୁଏ ଏଇ 5 ତାରିଖରେ ଡିସେମ୍ବର 5 ତାରିଖରେ ତାଙ୍କର ପଦାର୍ପଣ ଦିନ 1910 ମସିହାରେ ସେଠି ପଦାର୍ପଣ କରିଥିଲେ। କିନ୍ତୁ ଏ ଜାଗା ବହୁତ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଘର ଖଣ୍ଡିଆ ହେଇକି ମାନେ ସବୁକିଛି ବହୁତ କିଛି ମୁଁ ଦେଖିଛି। ବହୁତ ଦୁରାବସ୍ଥାରେ ଘର ଥିଲା। କିନ୍ତୁ ବର୍ତ୍ତମାନ ବହୁତ ଜିନିଷ ଡେଭଲପ୍ କରିଛି। ମୁଁ ପ୍ରତ୍ୟେକ ବର୍ଷ ଆସେ। ମୁଁ 97 ମସିହା ପାଖରୁ ଆସୁଛି। ଆଉ ତାଙ୍କର ଏଠିକି ଆସିଲେ ଲାଗେ ମାନେ ଯେତେ ଯାହା ଥିଲେ ବି ଯେମିତି ଲାଗେ ମା ପୃଥିବୀ ପ୍ରଳୟ ପଛେ ସେଦିନ ଭାବୁ କିନ୍ତୁ ତୋ ପାଖକୁ ମୋତେ ନେ। ମା ସାଙ୍ଗେ ସାଙ୍ଗେ ଡାକ ଶୁଣେ। ମା ପୁରା ଜୀବନ୍ତ ଅଛନ୍ତି। ଆଉ ମୁଁ ତାଙ୍କର ଯେତେବେଳେ ଦେଖେ ଲେଖା ହେଇଥାଏ ଯେ ଯେତେବେଳେ ମୋ ସାଧକମାନେ ଲୋକମାନେ କରିପାରନ୍ତିନି ଜପ ମୁଁ ତାଙ୍କ ପାଇଁ ରାତି ଅଧରେ ଜପ କରେ। ମା ଥିଲେ 22 ଆସିଥିଲେ। ସେ ଗୋଟେ ଦିନ ତାଙ୍କୁ ଜଣେ ଜମିଦାର ବହୁତ ଏଇ ଯେଉଁ ଘରଟା ଯେ ଡୋନେଟ୍ କରିଛନ୍ତି ମାଙ୍କ ଅର୍ଥରେ ସେ ତାଙ୍କୁ ଆଣିଥିଲେ। ସେ ପୁରୀ ଶାରଦା ମାତା ପୁରୀ ଯିବା ବାଟରେ ମା ଟିକେ ଆପଣ ଚାଲନ୍ତୁ ମୋ କୁଟୀର ପୁଡ଼ିଆରେ ଟିକେ ପାଦ ଦେବେ। ସେ ବହୁତ ଅଳ୍ପ ସମୟ ପାଇଁ ଆସିବା ଭିତରେ ଦେଖିଲେ ଜାଗାର ପରିସ୍ଥିତି ବହୁତ ଅବହେଳିତ ଅଛି। ତାଙ୍କର ହୃଦୟ ଫାଟି ପଡ଼ିଲା ଯେ ସେଠି 22 ରାମକୃଷ୍ଣ ମିଶନ ପୁରାବୃନ୍ଦ ମେଘାଳୟ ତାହାର ମୁଁ ଅଧ୍ୟକ୍ଷ। ମୁଁ ଯାଇଥିଲି ମୈଶୂର ଫେରିବା ରାସ୍ତାରେ ମୋର ଏଠି ପ୍ରୋଗ୍ରାମ ହେଇଗଲା ଆସିବାର। ହଠାତ୍ କି ପ୍ରୋଗ୍ରାମଟା ହେଇଛି। ମୁଁ ଏଠି କୋଠାରେ 2012ରୁ 2016 ପର୍ଯ୍ୟନ୍ତ ଥିଲି। ଯେତେବେଳେ ଆଶ୍ରମଟା ଆରମ୍ଭ ହେଲା ସେତେବେଳେ ମୁଁ ଥିଲି। ତାପରେ ମୁଁ ପୋଷ୍ଟେଡ୍ ହେଇଯାଇଥିଲି ଶ୍ରୀନଗରରୁ ପୁଣି ବର୍ତ୍ତମାନ ଅଛି ମେଘାଳୟରେ। ଆଉ ତାପରେ ଶ୍ରୀନଗର ଯିବା ପରେ ଏଇଟା ମୋର ପ୍ରଥମ କୋଠାକୁ ଆସିବା। ଆଉ ଏଇ କୋଠା ସମୟଟା ମୋତେ ବେଶୀ ଆକର୍ଷଣ ଏଇଥିପାଇଁ କରେ ଯେ ପ୍ରଥମ ମା ଶାରଦା ଦେବୀ ଏଠି ମୋର୍ ଦେନ୍ 2 ମାସରୁ ଅଧିକ ଏଠି ଥିଲେ। ଆଉ ଉତ୍ସବ କରିବା ଆମେ ଏଇଟା କଣ୍ଟିନ୍ୟୁ କରିଛୁ। ଆଗେ ତ ପ୍ରାଇଭେଟ୍ ଆଶ୍ରମ ଥିଲା। ତାପରେ ଆମେ ଏଇଟା କଣ୍ଟିନ୍ୟୁ କଲୁ এই উৎসব গুলা। মা এঠিকি কেবে আসছিলে আর কেতে দিন রইଥିଲେ? মা এঠি আসলে 2000 মা এঠি আসিଥିଲେ 1910 ডিসেম্বর 5ରେ ହିଁ ଆସିଥିଲେ ଏଠି। ଆମେ ଯେଉଁ ରେକର୍ଡ଼ଟା ପାଉ ଏଠି 66 ଡେଜ୍ ଏଠି ସେ ମା ଏଠି ଥିଲେ। ଆଉ ଏଥିପାଇଁ ମାଙ୍କର ପଦରେଣୁ ପଡ଼ିଛୁ ବୋଲିକିରି ଏଇ କୋଠାର ଗୋଟେ ବିଶେଷ ମହତ୍ଵ। ଆଉ ସେ ମହତ୍ଵଟାକୁ ଆମେ ମନେ କରିବା ପାଇଁ ଆମେ ଏଠି ସ୍କୁଲ ବା ଗଦାଧର ଭିତରେ କରିଥିଲୁ। ସେଟା ଆମ ସମୟରେ ଆରମ୍ଭ ହେଇଥିଲା। ମୁଁ ଆରମ୍ଭ କରିଥିଲି ପ୍ରାକ୍ଟିକାଲି। ତାପରେ ମୋର ଟ୍ରାନ୍ସଫର ହେଇଯାଇଥିଲା। ଆଜି ଆସିଲି ମୋତେ ଖୁବ୍ ଆନନ୍ଦ ଲାଗୁଛି ଯେ ସେଇ ମାଆକୁ ଯେମିତି ମୁଁ ଦେଖିବା ପାଇଁ ଚାହୁଁଥିଲି, ଯେମିତି ଭାବ ଉଚ୍ଛ୍ୱସିତ ଦେଖିବା ପାଇଁ ଚାହୁଁଥିଲି ଏ ଆଶ୍ରମ ସେଭଳିଆ ଗଢ଼ି ଉଠୁଛି। ଆଉ ମୁଁ ଏଥିପାଇଁ ନିଜକୁ ଗର୍ବିତ ଅନୁଭବ କରୁଛି। दीदी आपका नाम क्या है? हमारा नाम सुप्रीति मिश्र। कहाँ से आए? हम वो आठगढ़ कटक आठगढ़ से, लेकिन हमारा नेटिव प्लेस बालेश्वर है। तब मैं 84 से वही रामकृष्ण परमहंस भक्त का दक्षिण काली का मंत्र लिए हूँ। और माँ हमारे बाड़ीते आছেন। और মাকে আমি बचपन থেকে আমি আমার নিজের মার মতন ভাবি সব সময়।
এখন ওই মাকে সিঁদুর লাগাই, ও সিঁদুর লাগার পর আমি না লাগাই। ওই রকম ওই একদিন ওই রাজা যে এখানটায় রাজার বাচ্চা কাচ্চা ছিল না, ও মা এদের স্টিমার দিয়ে পুরী যাচ্ছিল। পুরী যাবার সময় এখানে রাজা তাকে নিয়ে এসেছিল 1910 মশায়। এখানে মা 1-2 ঘন্টার জন্য এসেছিল। এমন ভালো লাগলো যে ও এখানে বাচ্চাদেরকে উদ্ধারের জন্য থেকে গেল। ওই ও 21 দিন 22 দিন এখানে থেকে গেল। ও 32 রকম ব্যঞ্জন রান্না করেছিল। আর পিলার সঙ্গে এখানে যে বাচ্চারা আছেন, ওই বাচ্চার সঙ্গে তখনই যে বাচ্চা ছিল ওই বাচ্চাকে নিয়ে একটা ড্রামা भी পরিবেশন করেছিল সরস্বতী পুজোর দিনে। ওই রকম মার কি বলবো, মার যে মহিমা, সেখান থেকে একটা ছোট চাউরা ছিল, ওর কিছু ছিল না। এখানে রাজার এখানে একদম পুরা মায়ের জায়গা হয়ে গেছে, মায়ের নামে বিদ্যালয় হয়েছে, মার জায়গা সবসময় আসছে। সব এই দিনের যে দিন আসার দিন সবাই আসছে এখানে, পৃথিবী অনুকূল সবাই জায়গার মানুষরা সবাই এসে পৌঁছে যাচ্ছে এখানে। ওই দিন আসলে আমার শরীরের একটা কম্পন আসে যে মার দিন আসছে, মা আসছে। এই দিন উনি পদার্পণ করেছিল এখানে, বাস অতি হয়েছে বাস। আর ভদ্রকপুর জেলা প্রতিনিধি সীতাকান্ত বিশ্বালଙ୍କ রিপোর্ট, কলিঙ্গ 7 নিউজ।